ଆଜି ଥିଲା ଗୁରୁବାରର ମୋର ଶେଷ ପୂଜା, ସେଥିପାଇଁ ବାବାଙ୍କ ପାଇଁ ମୁଁ ଆଜି ପ୍ରସାଦରେ ଅନେକ କିଛି ବନେଇ ଦେଇଥିଲି। ତାଙ୍କ ପ୍ରିୟ କ୍ଷୀରି ସାଙ୍ଗକୁ ବାଇଗଣ ଭଜା ବି ବନେଇଥିଲି। ତ ପ୍ରଥମେ ତ ମୁଁ ପ୍ରସାଦ ବନେଇ ଦେଇକି ତାପରେ ଚାଲିଥିଲି ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ କରିବା ପାଇଁ ପ୍ରଥମେ ଭୋଗ କିଣିଥିଲି ଆଉ ବାବାଙ୍କ ପାଖରେ ନେଇ ଭୋଗ ଲଗେଇଥିଲି। ସେଠି କିଛି ସମୟ ବସିଥିଲି। ଆହୁରି ଅନେକ ମନ୍ଦିର ସେଠି ଅଛି, ସେଠି ଯାଇ ବସିକି ମନକୁ ଏକଦମ ଶାନ୍ତି ମିଳିଥିଲା। ସେଥିପାଇଁ ବାବାଙ୍କ ପାଇଁ ଗୋଟେ ଗୀତଟେ ଗାଇବାକୁ ଇଚ୍ଛା ହେଉଛି। ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ ଶିରିଡ଼ି ସାଇ ସବୁଠୁ ମହାନ, କରୁଣା ସାଗର ସେ ଦୟାବାନ, ଶିରିଡ଼ି ସାଇ ସବୁଠୁ ମହାନ। ଜୟ ସାଇରାମ। ସାଇରାମ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଆପଣଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ଘରକୁ ଫେରି ସାଇରାମଙ୍କ ଲାଗି ଯେଉଁ ସବୁ ପ୍ରସାଦ ବନେଇଥିଲି ତାକୁ ବାଢ଼ିକି ସାଇଙ୍କ ପାଖରେ ଭୋଗ ଲଗେଇଥିଲି। ତାପରେ ଛୋଟ ଛୋଟ ପିଲାମାନଙ୍କୁ ଡାକିକି ତାଙ୍କୁ ପ୍ରସାଦ ଦେଇଥିଲି। ପ୍ରଥମେ ତ କ୍ଷୀରିଟା ମୋର ଫେଭରେଟ୍ ଥିଲା, ତାଙ୍କୁ ଆଗ କ୍ଷୀରି ବାଢ଼ି ଦେଇଥିଲି। ତାପରେ ବାକି ସାରା ଆଇଟମ୍। ଯଦି ଭିଡ଼ିଓ ପସନ୍ଦ ଆସିଥିବ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ।